ସେ କହିଲେ ହେ ପ୍ରଭୁ ମୋ ପଇସା ସବୁ ଭିତରେ ହେଇଗଲା। ବାହାଘର ହେଲାଣି ବୁଝି ବୁଝିପାରୁନି, ଆରମ୍ଭରୁ ବାହାଘର ହେଲାଣି। ମାନେ ଲୋକ ଭିଡ଼ ମାନେ ପୁରା ଅଲଗା ପ୍ରକାର ମାନେ ଏ। तो नमस्ते भाई और बहनों, हे आइले जेना बाबू, हे आइले जेना बाबू। सोला पोकी घंटी देले तो आउ भी सुनेयोनी, आपण बहुत सुनिले आमर गीत कटक एंथम एबे रिलीज हो सारी। म्यूजिक वीडियो जल्दी ही आसे दु दिन भितर आसो, किंतु गीत रिलीज हो सारी एबे अमेज़न म्यूजिक रे, इंस्टाग्राम म्यूजिक रे, गाना डॉट कॉम रे और जियो सावन रे। जो भी आप सर्च करेंगे कटक एंथम आप पाइबे। तो हेलो हाय नमस्कार, केमती अच्छे समस्ते? आशा करें समस्ते भल रहे। तो आज भी रज, हापी रज समस्त। तो ये ब्लॉगटा आप रजर गोटे दिन पर देखुं। तो समस्ते मतलब लिटरली बोधे 30 जन भाया ताठ अधिक भी लोक मतलब कमेंट कर इंस्टाग्राम भी लाइव आसती भाई दि लव इन लंडन रिव्यू कर। तो फाइनाली आज मुझे लव इन लंडन देखिए, टिकेट अलरेडी कर सारी। आज पूर्व ब्लॉग देखिथे सी जानते कि टिकेट पाइबार के कष्ट कौन है। तो लव इन लंडन टिकेट बुक संगम फ्लेक्स 180 टाँग पड़गला संगम रे, मैंने जो भी 150 टाँग पड़िया कथा नुह। जेहतु ऑनलाइन बुक कली ऑफलाइन अभी गला बेलू देवक पठाई दे 10 आड़े, तो नथिला टिकेट माने काउंटर ही खोली नथिला। तो अभी आम जाऊ भिडा बहुत छोट हम केवल यूपर रहीपर आम पी जा वाइजाग। तो विषय भी सब कथा कह पूर्व रिंग रोड बुल स्टेडियम जहाँ कि अलग प्रकार गीत जल्दी देखो कटक एंथम सर्च कर चलो। खराटा एत सुंदर खरा हो मैंने फोन टोटाल बाहर को इच्छा होने एड़े सुंदर खरा हो मैंने पूरा मुहर बाजुच मुहर हेलमेट खोलदेव आपने मुह पूरा पोड़ी पूरा आसिक शैलेश भाई मुहर भितर बसीचु। शैलेश भाई आगे आसिक गाड़ी अन् कर एसी पूरा चिल कर दे मैंने ए गाड़ी जी एसी चिल होती भी न थो से हल भितर कारण लोक आप देखिए एड़ देखो मैंने लोक भिड़ मैंने पूरा अलग प्रकार मैंने ये भिड़टा जो आप देखुं ये लोक मैंने ठिया होती मैंने यहाँ हल भितर को एंट्री भिड़ आठ टिकेट काउंटर तो भिड़ मैंने सी भी अलग प्रकार मैंने पूरा बाड़ी एपिटा होती लोक देख मैंने रज महोल तो मैंने लोक पूरा अलग प्रकार पूरा सेपटर लंबी पूरा इडे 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 पूरा साड़क मैंने अलग प्रकार लाइन पूरा एमती गोटे गोटे केस पर मैंने आमर जमी से जो भाई आम जो भौणी को जो नहीं जाते रास्तार जो अटका है भौणी भाई को अलग कराला ना तो मुझेपर से जोटा ये जोटा होता। तो तापर तर जो फिल्मा बाहर से फिल्म सुपर हिट सुपर डुपर हिट हिंदी में बांगलार तेलुगु कौथर कौथ रिलीज होगा। तो अबिका आम कलिंग षंड भाई भी सही भाया सिचुएसन तो भी सही भाया केस पे से पूरा गोटे अलग प्रकार पूरा मैंने बाटे गड़िले कथा। तो तापर इफेक्ट कि लोकटा यही भाया टेनसन केमती फिल्म कर तो लोक पूरा भर्ती देखिए कौन केमती होने लोक जितक रिव्यू दे मैंने आप ये खोल बुक माई शो खोलिक देखिए तेल 10 to 8.5 रिव्यू अच्छे मैंने जोटा कि बहुत भल। आउ गोटे जदि नेगेटिव जिनस देखा कि मैंने जब कह कि यहाँ रज रिलीज हो तो ऑब्वियसली लोक ओडिया फिल्म देखिए ही देखिए। तो मैंने जमीती भी ओडिया फिल्म पड़ू से भल हो खराब हो ओडिया फिल्म लोक रज हम मानने वृंदावन फुल संगम फ्लेक्स कौन वृंदावन पूरा कम्प्लीट फुल संगम फ्लेक्स फुल आईनक्स टिकेट ना तो यहाँ हूँ रज इफेक्ट भी आउ गोटे भल पजिट जिनस हूँ तो फिल्मटा भी बहुत ही भल हो। तो आम तो अबिया किसी जाने भितर को जी फिल्म देख सारापर रिव्यू दबा धीरे धीरे गोटे गोटे कि छड़ा हो धीरे धीरे लोक गोटे गोटे जा तापर आम जा समस्त जा सब आराम से जीवा टिकेट तो आम कनफर्म आम तो टिकेट कर आराम से बहीचु आ मुझे टिकेट कर सभा उपर दीटा सीट केवल आमर सो किसी जल्दी जाइक लाभ ना ये सब जातु ये नगला पूर्व तो फिल्म पड़ा ना गलापर देखिया एमतीया लाइन मैंने मुझे केवे देखी ना मैंने लाइन सरू ना लाइन सरुनी चली गला चली लाइन
ପ୍ୟାଣ୍ଟଟା ଦେଖିଲେ ମୋତେ ଖାଲି ମନୁ କଥା ମନେ ପଡ଼ୁଛି, ଏମିତି ଆଙ୍ଗୁଠି ପୁରେଇଥିଲା। ଏଠି ଟୋଟାଲ ଦୁଇଟା ହିଁ କପୁଲ ସିଟ୍ ଅଛି, ଆମେ ଏଠି ପହଞ୍ଚିଯାଇଛୁ ସଭା ପଛରେ। ଏଠି ଯାହା ଦେଖାଯିବ, ଏ ବାଡ଼ଟା ଅଛି, ବାଡ଼ରେ ଯାହା ଦେଖାଯିବ ଆଉ। ମାନେ ଆପଣ ସିନେମାଟୋଗ୍ରାଫି ଦେଖିବେ, ଏ ଦେଖନ୍ତୁ କ୍ଲାରିଟି ଅଲଗା ପ୍ରକାର ଦେଇଛନ୍ତି ଏଥରକ। ଠିକରୁ ବାହାଘର ହେଲାଣି, ମୁଁ କିଛି ବୁଝିପାରୁନି, ଆରମ୍ଭରୁ ବାହାଘର ହେଲାଣି। ଆମର ଇଣ୍ଟରଭାଲ ମୁଁ ଯେମିତି କହୁଥିଲି କି ଫିଲ୍ମ ଷ୍ଟାର୍ଟିଂରୁ ହିଁ ଆପଣ ଜାଣିଦେବେ ଷ୍ଟୋରି କ'ଣ, ଷ୍ଟୋରି ସେଇଆ, ଆଉ କିଛି ଅଲଗା ନାହିଁ। କିନ୍ତୁ ରଜରେ ଯେହେତୁ ରିଲିଜ୍ ହେଇଛି, ଆସିକି ଯଦି ଆପଣ ଦେଖିବେ ନା ଆଉ କିଛି କହିବେନି, ଘର କଥା। ଆଟ୍ ଦ ଏଣ୍ଡ ଆପଣଙ୍କୁ ବି ଫିଲ୍ମଟା ଭଲ ଲାଗିବ। ମୁଁ ଆଜି ହାର ମାନିଲି, ଆଉ ମୋ ଭଲ ପାଇବା ଆଗରେ ମୋ ଭାଗ୍ୟ ହାର ମାନିଲା। ଜଷ୍ଟ ଆସିକି ମୁଁ ଘରେ ପହଞ୍ଚିଲି ଫିଲ୍ମ ଦେଖା ସାରିକି। ମୁଁ ଆଜି ସକାଳୁ ପର୍ଯ୍ୟନ୍ତ କିଛି ଖାଇନି, ସେଥିପାଇଁ କିଛି ଦେଖାଇ ନାହିଁ। ତ ରାତିରେ ଯେହେତୁ ମୋର ଯିବାର ଅଛି, ତ ମୁଁ କ'ଣ ଆଡ଼େ ସେଡ଼ୁ କରି କିଛି ଖାଇବାର ନାହିଁ, ଯାହାକି ଦେହ ଖରାପ ହବ। ତ ଘରକୁ ଯିବି, ପିଠା ମଟର ତରକାରୀ ହେଇଛି ଆଜି ରଜ, ଯେହେତୁ ରଜର ଗୋଟେ ପିଠା ହବ, ମଟର ତରକାରୀଟେ ଗୋଟେ ହବ, ତାକୁ ଖାଇବାର ଅଛି। ତ ଦିଦି ଏପଟରୁ କହିଲା ବରା ଆଳୁଚପ ଟିକେ ତା ପାଇଁ ନେବ, ଆମ ଘର ପାଖରେ ଗୋଟେ ବଢ଼ିଆ ବରା ଆଳୁଚପ ଦିଏ। ତ ସେ ଯେଉଁ ବିରୂପା ଭ୍ୟୁ ହୋଟେଲ ଅଛି, ଦ ବିରୂପା ଭ୍ୟୁ, ଯେଉଁଟା ବିରୂପା ଇନ୍ ଥିଲା ସେଇଟା ଏବେ ଚେଞ୍ଜ ହେଇଯାଇଛି ବିରୂପା ଭ୍ୟୁ। ସେଇ ହୋଟେଲ ସାଇଡ଼ରେ ଗୋଟେ ବଢ଼ିଆ ବରା ପିଆଯାଏ, ମାନେ ବରାଟା ସ୍ପେଶାଲି ବଢ଼ିଆ ଲାଗେ। ତ ତାଙ୍କର ଯଦି ହବ ମୁଁ ଆଜି କ୍ଲିପ୍ଟା କିଛିଟା କ୍ଲିପ୍ ଆପଣଙ୍କୁ ଦେଖାଇବି, ତାଙ୍କର ଖୋଲା ଅଛି କି ନାହିଁ ସେଇଟା ଦେଖିବାକୁ ପଡ଼ିବ। ଯଦି ଥିବ ସେଠୁ ବରା ନେଇକି ଯିବାର, ସେ ଦିଦି ବରା ଖାଇବ, ମୁଁ ମୋର ପିଠା ଖାଇବି, ତାପରେ ଆସିକି ବାକି ସବୁ ଆପଣଙ୍କୁ ପୁରା ଡିଟେଲ୍ସ ଦେଇଦେବି। ଆଜିର ବ୍ଲଗ୍ ଛୋଟ ରହିବ, କାରଣ ରାତି 4:00 ଆମକୁ ବାହାରିବାକୁ ପଡ଼ିବ, ଆଉ 4:00 ଆମେ ମୋ ସ୍କୁଟି ନେଇକି ବାହାରିବୁ, କାରଣ ବାଇକ୍ରେ ଗଲେ ଟିକେ ଅସୁବିଧା, ବାଇକ୍ କାଳେ ଚୋରି ଚୋରି ହେଇଯିବ। ସ୍କୁଟି ଚୋରି ହେଲେ ଚଳିବ, ନାହିଁ ସେମିତି କିଛି ନାହିଁ, ସ୍କୁଟିର ଇନ୍ସୁରାନ୍ସ ଅଛି। ମୋ ବାଇକ୍ର ଇନ୍ସୁରାନ୍ସଟା କାଲି ନା ପରଦିନ ସରୁଛି, ତ ତା ସରିଲା ଭିତରେ ମୁଁ ଇନ୍ସୁରାନ୍ସ କରିବି। ସ୍କୁଟି ନେଇକି ଯାଉ, ଯଦି ଚୋରି ହେଇଗଲା ସିଧା ତଣ୍ଟି ଧରିବି ଆଉ, ଗାଡ଼ି ଦିଅ, କାରଣ ବାଇକ୍ କାର୍ ନେଇକି ସେଠି ରଖିକି ଯାଇ ହେବନି। ତାପରେ ରାତି 4:00 ଉଠିକି କେହି କାର୍ରେ ମୋତେ ନେଇ ଯାଇ ଛାଡ଼ିବେନି, ଆଉ ଓଲା ରାପିଡ଼ ଫାପିଡ଼ କରିବେ ଏତେ କଥା ଟାଇମ୍ ନାହିଁ। ସ୍କୁଟି ନେଇକି ପଳେଇବୁ, ସେଠି ଥୋଇଦେବୁ, ଯିବୁ। ତ ସିଏ ବି ବହି କାମ, ସେଇଟା ଆପଣ ଆର ବ୍ଲଗ୍ରେ ଦେଖିବେ। ଚାଲନ୍ତୁ ଯିବା ବରା ଆଣିବା, ବରା ଫୋନ୍ ଆଇଲାଣି, ବରା ଆଣୁଛୁ। ଯେହେତୁ ଏଇଟା ଆପଣ ଗୁରୁବାର ବ୍ଲଗ୍ ଦେଖୁଛନ୍ତି, ଶନିବାର ଦିନ, ତ ମୋତେ ଲାଗୁଛି ଆଜି ବନ୍ଦ ଥିବ ବରା ପିଆଜି ଦୋକାନ, କାରଣ ରଜ ସଂକ୍ରାନ୍ତି ଅଛି, ମୋତେ କାହିଁ ଲାଗୁନି କିଏ ଖୋଲିଲା ଭଳିଆ। ତଥାପି ଠାକୁରଙ୍କୁ ଡାକୁଛି, ଯଦି ଖୋଲା ଥିବ ଟିକେ ଖାଇଦେଇକି ଯିବି, ଭୋକ ମାନେ ନେଇକି ଯିବି, ଭୋକ ପ୍ରବଳ ଗଲାଣି। ଆଉ ଦିଦି ପୁଣି ଗେରେ ଗେରେ ହେବ, କହିଲା କହିବ ଗୋଟାଏ ଥର ତୋତେ କହିଥିଲି ଆଣିବାକୁ, ତୁ ତାକୁ ବି ଆଣିଲୁ ନାହିଁ, ତ ଯାଇ ଦେଖେ ଖୋଲା ଅଛି କି ନାହିଁ ଆଉ। ଏଇଠୁ ଅବଶ୍ୟ ଜଣା ପଡ଼ିଯିବ, ଦବିରୂପା ଭ୍ୟୁ ବି ଆଜି ବନ୍ଦ ଅଛି, ଇଏ ବି ଆଜି ବନ୍ଦ ଅଛି, ଖୋଲା ଅଛି କିନ୍ତୁ ଆଜି ତାଙ୍କର କିଛି ହେଇନି ଜଳଖିଆ, ଖାଲି ମିଠା ମିଠା ଆଇଟମ୍ ଗୁଡ଼ା ଅଛି। ଘରକୁ ଆସି ପିଠା, ଏଠି ପିଠା ତରକାରୀ ଖିଆ ପିଆ କରିକି ଆମେ ରିଭ୍ୟୁ ଦେଇକି ତାପରେ ବାହାରିବା ଆଉ। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ, ଖିଆ ପିଆ ସବୁ ସରିଲା, ଅବିକା ଆମେ ରେଡ଼ି ହେଉଛୁ ଯିବା ପାଇଁ ଭାଇଜାଗ୍। ତ ଆପଣ ମାନେ ରିଭିଲ୍ ତ ଆଗରୁ ହେଇସାରିଛି, ତ ମୁଁ କହିସେ କଥା କହିଦେଉଛି, ଆମର ପାଖାପାଖି 4-5 ଟ୍ରିପ୍ ଅଛି, ତ କ'ଣ କେମିତି ଯିବୁ, କ'ଣ କରିବୁ, କ'ଣ ନାହିଁ, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ବୁଝେଇବି। ତା ପୂର୍ବରୁ ଫିଲ୍ମଟା ଯେଉଁ ହେଇଛି, ମୁଁ ତା ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି। ତ ସଭା ପ୍ରଥମେ ଯେଉଁମାନେ ମାନେ ସମସ୍ତେ ମୋତେ କହିଲେ ରିଭ୍ୟୁ ଦିଅ, ଆଉ ଅଧା କମେଣ୍ଟ ଆସିଥିଲା କି ଭାଇ ଫିଲ୍ମଟା କପି ହେଇଛି। ତ ମୁଁ ଭଲ ପାର୍ଟଟା ବି କହୁଛି, ଖରାପ ପାର୍ଟଟା ବି କହୁଛି, ଦୁଇଟାକୁ ମିଶେଇକି କହିବି, ତ କେହି କହିବନି କି ଭଲ କହିଲି କି ଖରାପ କହିଲି। ତ ଭଲ ପାର୍ଟ ହେଉଛି ଫିଲ୍ମରେ, ତ ଫିଲ୍ମ ଷ୍ଟାର୍ଟ ହେଉଛି ମାନେ ଆପଣ ପ୍ରଥମ ସିନ୍ରୁ ହିଁ ଫିଲ୍ମର ଷ୍ଟୋରି ସବୁ ବୁଝିଯିବେ, ପ୍ରଥମ ସିନ୍ରୁ। ତ ସିନ୍ ଚାଲିଥିବ, ଟିକେ ଟିକେ ବୋର୍ ଲାଗୁଥିବ, ତା ଭିତରେ ଟିକେ ଟିକେ ଭଲ ଲାଗୁଥିବ, ଏମିତି ଚାଲିଥିବ। ଯେହେତୁ ଆମର କଳିଙ୍ଗ ଷଣ୍ଢ ଭାଇ ଏତେ ଦିନ ପରେ ରିଟର୍ନ କରିଛନ୍ତି, ତ ଅବିୟସ୍ଲି ଲୋକ ପୁରା ହାଇପ୍ଡ ହେଇକି ଅଛନ୍ତି, ମାନେ ଲୋକ ପୁରା ତାଗଡ଼ା ହେଇକି ଅଛନ୍ତି କି ସେ ଭିଡ଼ିଓ ଦେଖିବେ, ଯେମିତିଆ ଫିଲ୍ମ ହେଲେ ବି ସେମାନେ ସବୁ ଦେଖିବେ। ତ ଫିଲ୍ମ ପୁରା ବଢ଼ିଆ ଚାଲୁଛି। ମଝିରେ ଗୋଟେ ଏମିତି ଅନଏକ୍ସପେକ୍ଟେଡ୍ ଟ୍ୱିଷ୍ଟ ହେଉଛି, ମାନେ ସମସ୍ତଙ୍କର ପାଟି ଖୁଲାକା ଖୁଲା ରହିଯିବ କି ଏତେ ବଢ଼ିଆ ଫିଲ୍ମ କେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିବାଲା କରିପାରିଲେ, ମାନେ ମଝିରେ ଏଭଳି କଥା। କିନ୍ତୁ ଯେଉଁମାନେ ଅତରଙ୍ଗୀରେ ଦେଖିନାହାନ୍ତି ସେମାନେ ଯାହା ବି ହେଲେ ଯାଆନ୍ତୁ, ଫିଲ୍ମଟା ଆପଣଙ୍କୁ ବଢ଼ିଆ ଲାଗିବ। ଆଉ ମେନ୍ କଥା ହେଲା, ଆମେ ଯଦି ସବୁ ଜିନିଷକୁ ବି ସାଇଡ଼୍ରେ କରିଦେବା, କପି ହେଇଛି କ'ଣ ହେଇଛି କ'ଣ ନାହିଁ, ସିନେମାଟୋଗ୍ରାଫି ବଢ଼ିଆ ଅଛି, ଏଥରକ ଭଲ କ୍ୟାମେରା ସବୁ ୟୁଜ୍ କରିଛନ୍ତି, ଆକ୍ଟିଂ ନୂଆ ମାନେ ଯେଉଁ ଦୁଇ ଜଣ ଝିଅ ଆସୁଛନ୍ତି ନୂଆ ହିସାବରେ ସେମାନେ ବହୁତ ବଢ଼ିଆ କରିଛନ୍ତି,
ଆଉ ତାପର କଥା ହେଉଛି ଆମର ଅନୁଭବ ଭାଇଙ୍କର ଯୋଉ ଆମର କଳିଙ୍ଗ ଷଣ୍ଢ ଭାଇଙ୍କର ଫିଲ୍ମରେ ଯିଏ ତାଙ୍କ ସ୍ତ୍ରୀ ହେଇଛନ୍ତି ମାନେ ତାଙ୍କ ବେଷ୍ଟ ଫ୍ରେଣ୍ଡ ଯିଏ ହେଇଛନ୍ତି ସିଏ ଟିକେ ବହୁତ ଭଲ ଲାଗୁଛନ୍ତି ଆଉ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି ଆପଣମାନେ କ'ଣ ନାହିଁ କ'ଣ କ'ଣ ଭାବିଦେବେ ତ ସିଏ ଅନୁଭବ ଭାଇ ଯାହାକୁ ଭଲ ପାଉଛନ୍ତି ସିଏ ନୁହଁ ଅନୁଭବ ଭାଇଙ୍କୁ ଯିଏ ଭଲ ପାଉଛି ତାଙ୍କ ମାନେ ସିଏ ବହୁତ ଭଲ ଭଲ ପିଲାଟା ଆକ୍ଟିଂ ଭଲ କରିଛି ମୁଁ ଆଉ କିଛି କହିବାକୁ ଚାହୁଁନାହିଁ ତ ଏଇ ହେଉଛି ଜିନିଷ ଆଉ ଟୋଟାଲ ଉପରେ ଏଇଆ ଭିଡ଼ିଓଗ୍ରାଫି ଏଥରକ ଭଲ କୋରିଓଗ୍ରାଫି ଭଲ ହେଇଛି ଗୀତ ଭଲ ହେଇଛି ଓଭରଅଲ୍ ଯଦି କହିବି ଫିଲ୍ମଟା ବଢ଼ିଆ ହେଇଛି ଯେଉଁମାନେ ଅତରଙ୍ଗୀରେ ଦେଖିନାହାନ୍ତି ଆପଣ ଯାଇକି ଗୋଟେ ଟ୍ରାଏ ଦେଇପାରିବେ ଆଉ ଯେଉଁମାନେ ଦେଖିବିଛନ୍ତି ଓଡ଼ିଆ ଫିଲ୍ମ ଏଥରକ କେତେ ଆଗକୁ ଗଲାଣି ଆପଣ ତାକୁ ଦେଖିବା ପାଇଁ ବି ଯାଇକି ଫିଲ୍ମଟା ଦେଖିପାରିବେ ତ ଅବିକା ଏସବୁ କଥା ସରିଲା ତାପର କଥା ହେଉଛି କ'ଣ ନା ଆମେ ଯାଉଛୁ ଅବିକା ଟ୍ରେନ୍ରେ ତ ପ୍ରଶାନ୍ତି ଏକ୍ସପ୍ରେସ୍ ହେଉଛି ଆମର ଟ୍ରେନ୍ ଆମେ ସେଥିରେ ଯାଉଛୁ ତ ମଝିରେ ମୋତେ ବହୁତ କମେଣ୍ଟ ଆସିଥିଲା କି ଭାଇ ତମେ ଏ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ଇଏ ହେଲା ତା ବିଷୟରେ କାହିଁକି କିଛି କହିଲନି ତ ଦେଖନ୍ତୁ ସେଇଟା ଗୋଟେ ଏଭଳିଆ ଟାଇମ୍ ମାନେ ମୁଁ ଯଦି କିଛି ଭିଡ଼ିଓ କି କିଛି ଥମ୍ନେଲ୍ ଦେଇକି ସେ ଭିଡ଼ିଓଟା ଅପଲୋଡ଼ କରିବି ତ ଲୋକ ମୋତେ କହିବେ ତୁ ଏସବୁ ସିମ୍ପାଥି ପାଇଁ କରୁଛୁ ଆଉ ଯଦି ମୁଁ କିଛି ନ କରୁଛି ତାହେଲେ ଲୋକ କହୁଛନ୍ତି ତୁ କିଛି କହିଲୁନି ତ ଏଇ ଭିତରେ ମୁଁ ରହିଗଲି କିନ୍ତୁ ମୋ ଚିନ୍ତାଧାରାଟା ରହିଲା କି ମୁଁ ଭିଡ଼ିଓ କଲେ ନ କଲେ ସେଇ ଯେଉଁ ଲୋକମାନେ ଯିଏ ସବୁ ତାଙ୍କର ଜୀବନ ହରାଇଛନ୍ତି ଯେଉଁ ଫ୍ୟାମିଲିର ଯାହା ସବୁ ଲସ୍ ହେଇଛି ସେଇଟା ମୁଁ ମୋ ଭିଡ଼ିଓ କରିବା ନ କରିବାଠାରେ ସେଇଟା ପୂରଣ ହେଇଯିବନି ମାନେ ତାଙ୍କର ଋଣ କେହି ଶୁଝିପାରିବେନି ସିଏ ଯାହା ସବୁ କରିକି ଯାଏ ମାନେ ଯାହା ସବୁ ହେଇଗଲା ସେ ଫ୍ୟାମିଲି ସହିତ ଯାହା ସବୁ ବିତିଛି ତ ସେ ଜିନିଷ ଗୁଡ଼ାକୁ ମୁଁ ବାରମ୍ବାର ପୁରେଇକି ସେଇ ମଉସାଙ୍କ ଫଟୋ ଦେଖେଇ ୟାଙ୍କ ଫଟୋ ଦେଖେଇ ତାଙ୍କ ଫଟୋ ଦେଖେଇକି ମାନେ ଗୋଟେ ମାନେ ଏମିତି ସବୁ କ୍ରିଏଟ୍ କରିବାକୁ ହିଁ ଚାହୁଁନଥିଲି କାରଣ ଯେଉଁ ଜିନିଷ ମାନେ ମୁଁ କିଛି କରିପାରିବିନି ଯେଉଁ ଜିନିଷର ମାନେ କେବଳ ଦୁଃଖ ପ୍ରକାଶ କରିବା ଛଡ଼ା ତ ତାକୁ ହାଇଲାଇଟ୍ କରିକି ଏତେ କଥା ଗପିକି କିଛି କହିବା ମାନେ ମୋତେ ଠିକ୍ ଲାଗିଲାନି ଆପଣମାନେ କ'ଣ ଭାବିବେ କ'ଣ ନାହିଁ ମୁଁ ଜାଣିନି କିନ୍ତୁ ମୋତେ ଏଇ ଜିନିଷଟା କରିବା ପାଇଁ ଠିକ୍ ଲାଗିଲାନି କାରଣ ମାନେ ହଜାର ହଜାର ଲୋକ ସେମାନେ ଦେଇଛନ୍ତି ଫିଗର 300, 200, 500 କିନ୍ତୁ ସେମିତି କଦାପି ହେଇନି ଆପଣମାନେ ବି ଜାଣିଛନ୍ତି ହଜାର ହଜାର ଲୋକ ନିଜ ଜୀବନ ହରାଇଛନ୍ତି ତ ତାକୁ ନେଇକି କିଛି ଗୋଟେ କମେଣ୍ଟ କରିବା ମୋତେ କାହିଁ ଜମା ବି ଠିକ୍ ଲାଗିଲାନି ମାନେ କମେଣ୍ଟ କରିବା ଇନ୍ ଦ ସେନ୍ସ ମାନେ ଭଲ ୱେରେ ହଉ କି ଯେଉଁ ବି ୱେରେ ମାନେ ସେ ବିଷୟରେ କିଛି କହିବାଟା ମୋତେ କାହିଁ ଠିକ୍ ଲାଗିଲାନି ତ ସେଥିପାଇଁ ମୁଁ କିଛି କହିନଥିଲି ଆଉ ଅବିକା ବି ଆମେ ଯେଉଁ ଯାଉଛୁ ଜର୍ନିରେ ମାନେ ମୁଣ୍ଡରେ ହଜାର ଜିନିଷ ଚାଲିଛି କି ଭଲରେ ଯାଇକି ପହଞ୍ଚିବୁ ଭଲରେ ଆସିବୁ ଇଏ କରିବୁ ସେ କରିବୁ ମମି ବାପା ଟୋଟାଲି ମୋତେ ଛାଡ଼ିବାକୁ ରାଜି ହିଁ ନୁହନ୍ତି କି ତ ଏଇ ଯେଉଁ ସବୁ ଜିନିଷ ହେଇଛି ୟାପରେ ତୁ ଟୋଟାଲ ଯାଆନା କିନ୍ତୁ ତଥାପି ଯେହେତୁ ମାନେ ଗୋଟେ କ୍ରିଏଟର ହିସାବରେ ନୂଆ ଜିନିଷ ଦରକାର ନୂଆ ଜାଗାକୁ କଭର କରିବା ଦରକାର ତ ସେଥିପାଇଁ ରାହୁଲର ମୋର ଆମେ ଯାଉଛୁ ତ ସମସ୍ତଙ୍କୁ ମାନେ ମୁଁ କହିବି କି ଟିକେ ମାନେ ଡାକିବେ ଠାକୁରଙ୍କୁ ଯେମିତି ଆମେ ଠିକ୍ସେ ଯାଇକି ଠିକ୍ସେ ପଳେଇ ଆସୁ ତ ଏଇ ଥିଲା ଆଜି ଭଳିଆ ଆଜି ପାଇଁ ସବୁ ପ୍ରକାରିଆ ଜିନିଷ ଆଜି ପାଇଁ ଥିଲା ଏତିକି ଲାଇକ୍ ସେୟାର ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ ଜୟ ଜଗନ୍ନାଥ ସାଇନିଂ ଅପ୍ ୱେ ଆର୍ ଦ ଫନି ବ୍ଲଗର୍ସ ଭୁଲଭାଲ କହିଥିଲି ସାଇନିଂ ଅପ୍ ଜେନା ବ୍ଲଗ୍ସ ଚକ